हेलो गाइस, ये देखो छतु मसला हो माने बाली छतु। ये लुण पड़ा, लंका गुंड पड़ा, तिल टे फुटण टे पड़ी पियाज पड़ी भजा है, तापर लंका टे लुण टे मसला टे पकाला। तापर आउ कौन टमाट पड़ो, टमाट छोट छोट पीस करके कटा हो पड़ो। देखो छोट छोट पीस करके टमाटो कटा है, आपको टे भजा हो जाऊँगी। आपको टिके भजा हो जाऊँगी, भजा हो गला टिके ब्राउन हो आसला बेलू टमाटा पड़ जाव, टमाटा पड़गला देख। हाँ हाँ हाँ, तापर ये अच्छी आमर छतु, बाली छतु, ये बाली छतु यहाँ हम टे हलदी गुंड पड़ो। हाँ ये आलू सीझाई रखाई, पीस पीस कर कटा हो। ये आलू ये आलू टे पड़ो, रखुच ये आलू पड़ा। अच्छा ये मसला मसली पड़ो ना जहाँ टिके मसला गुंड मसला टिके पड़ा। ये देखो छतु बाली छतु, ये भल भाव धुआ हम 2-3 थर धोइले जाकि बाली छाड़ ना टे बाली बाली लगे। अब देखो छतु पड़ी सारा, घंटा हो टे उल्ट पाल्ट करदे बहुत बढ़िया बास्ना भी हो। मत जहाँ लगे खाई भारी इच्छा है। ये आउ टे कौन पड़ा मसला मसली आउ टे पड़ो बोधे। देख मसला मसली पड़ी आगे टे घंटा हो। कि समय घोड़ा घोड़े छाड़देव तो ये घोड़ा हो गला। ये जो छतुटा वर्षा हेले जो बालिया जगह टे बाली थी फसफसिया मटी थी
ସେଇ ଜାଗାରେ ହୁଏ। ଆଉ କେବେ ବି ଦେଖିବେ ତ ନିଶ୍ଚୟ ଆଣିବେ, ଏମିତି କରିକି ଖାଇବେ, ଗୋଟେ ମଜା ଲାଗିବ। ଏ ଛତୁଟା ଭାରି ଟେଷ୍ଟି। ମାନେ ଆପଣ ଖାଇଥିବେ ଶ୍ରାବଣ କଢ଼, ଏଇ ଯେଉଁ ଆମର ବଟମ୍ ଛତୁ, ପାଳ ଛତୁ, ଆଠୁ ବି ଆହୁରି ଟେଷ୍ଟି। ଦେଖିବାକୁ ବହୁତ ଛୋଟ ଛୋଟ, କିନ୍ତୁ ଖାଇଲା ବେଳକୁ ଏତେ ମଜା ଆସିଯିବ କହିବାକୁ ନାହିଁ। ଆପଣ ଖାଇକି ଦେଖିବେ ଥରେ କରିକି। ଠିକ୍ ଅଛି, ଏଇଟା ଟିକେ ଘୋଡ଼ା ହେଇଛି, ମଝିରେ ମଝିରେ ଟିକେ ଇଏ କରିକି ଓଲଟେଇବେ। ଟିକେ ଦେଖିଦେବେ ସିଝା ହେଇଗଲାଣି ମାନେ। ଆଉ ଟିକେ ଘୋଡ଼ା ହେଇଯିବ। ଆଉ 2 ମିନିଟ୍ ପାଇଁ ଘୋଡ଼ା ହେଇଗଲା, ସେ ଛାଡ଼ିଯିବ, ତାପରେ ହେଇଯିବ। ବର୍ତ୍ତମାନ 1-2 ମିନିଟ୍ ପରେ ଟିକେ ଜଷ୍ଟ ପାଣି ଦେଇଦେବେ। ଏଇ ହେଇସାରିଲା ପରେ ଖାଇକି ବି ଟେଷ୍ଟ କରିକି କହିବି କେମିତି ହେଇଛି। ଏବେ ଆଉ ଘୋଡ଼ା ହବ ନା ନାହିଁ? ଟିକେ ଘାଣ୍ଟି ଦେଇକି ଆଉ ଟିକେ ଘୋଡ଼େଇ ଦେବେ। ଆଉ 2 ମିନିଟ୍ ଲାଗିବ। ଆଚ୍ଛା, ଆଉ ଟିକେ ପରେ ଇଏ ପ୍ରସ୍ତୁତ ହେଇଯିବ ଦେଶୀ ବାଲି ଛତୁ ତରକାରୀ। ମସଲା ଟିକେ ପଡ଼ିଛି, ଖାଇବାକୁ ବି ମଜା ଆସିଯିବ। ପୁରା ଦେଶୀ ମାନେ ପିଓର ଦେଶୀ। ଆଳୁ ବି ସିଝି ଆସିଲାଣି ଦେଖ। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆଉ ଦେଶୀ ବାଲି ଛତୁ ମସଲା ତରକାରୀ। ଜଷ୍ଟ ଏଇଟା ମାନେ ଜୁକ୍ ହେଇକି, ମାନେ ଗୋଟେ ଗ୍ରେଭି ଟାଇପ୍ର ଅଛି, ମାନେ ବହୁତ ଇଏ ନାହିଁ, ଜୁକ୍ ହେଇଛି। ଆଉ ଖାଇକି ବି ମୁଁ ଟେଷ୍ଟ କରିକି କହିବି ନିଶ୍ଚୟ। बस ଏ ଦେଖନ୍ତୁ, ଇଏ ଆସିଲା ଦେଶୀ ବାଲି ଛତୁ ମସଲା ତରକାରୀ। ମୁଁ ଖାଇକି ଦେଖିବାକୁ ବି ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଆ ଦେହରେ ଚାହିଁଲେ ବି ଏକ୍ସଟ୍ରା ପକାଇ ପାରିବେ ଆପଣ, ଯେଉଁ ମଟର ଗ୍ରୀନ୍ ମଟର ଏମିତି ପକାଇକି ବି କରିପାରିବେ, କ୍ୟାପ୍ସିକମ୍ ଟିକେ। ଦେଖନ୍ତୁ, ମୁଁ ଦେଖିବା ଖାଇକି ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ଦେଖିବାକୁ ତ ଭଲ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଇଏ ଦେଶୀ ବାଲି ଛତୁ ମସଲା। ଆଉ ଖାଇବେ, ଗୋଟେ ଥର ମନେ ବି ପକାଇବେ ନିଶ୍ଚୟ। ଛତୁ ମାନେ ଗୋଟେ ମଜା ଆସିଯାଏ। ଆଉ ଇଏ ମୁଁ ସବୁତକ ଖାଇବି। ଟେଷ୍ଟ ମାନେ ଏତେ ପୁରା ଦେଶୀ, ମାନେ ଦେଶୀ ପିଓର ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ଜଷ୍ଟ ନର୍ମାଲ ମାନେ ଯେମିତି ହେବା କଥା। ଟିକେ ବି ରାଗ ଟିକେ ଲାଗୁଛି, ମସଲା ବି ଟିକେ ଚଟପଟା ଟିକେ ଲାଗୁଛି, ଯେମିତି ଖାଇଲେ ଗୋଟେ ମଜା ଆସିଯାଉଛି। ଆଉ ଏଇଟା ଯଦି ଖାଇବାକୁ ବି ମଜା ଲାଗୁଛି, ଆପଣ ବି କରିକି ଖାଇବେ, ଗୋଟେ ଦିନ ନିଶ୍ଚୟ ଖାଇବେ। ଆଉ ଆମ ଚ୍ୟାନେଲ୍ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। କେମିତି କ'ଣ ଲାଗୁଛି କମେଣ୍ଟ ନିଶ୍ଚୟ ଦେବେ। ଥ୍ୟାଙ୍କ ୟୁ ଭେରି ମଚ୍।